खोर्धा जिला स्वास्थ्य विभाग और विभिन्न संगठन पक्षर 30तम विश्व एड्स दिवस पालित हो जाइछि। जिला मुख्य चिकित्सालय सम्मेलनी कक्ष सीडीएम को अध्यक्षतार विभिन्न नर्सिंग कॉलेज छात्र छात्री और स्वेच्छासेवी अनुष्ठान सभ्य माने जोगदे निज निजक चिन्ह बोली स्लोगान देते। ଏହି ଅବସରରେ ଜିଲ୍ଲାରେ ସମୁଦାୟ ଗତ 16 ବର୍ଷ ଭିତରେ 194 ଜଣ ଏଡ୍ସ ରୋଗୀ ମୃତ୍ୟୁବରଣ କରିଥିବା ବେଳେ 2579 ଜଣ ଏଡ୍ସରେ ଆକ୍ରାନ୍ତ। ସେଥିମଧ୍ୟରୁ ଗର୍ଭବତୀ ମହିଳାଙ୍କ ସଂଖ୍ୟା 126 ହୋଇଥିବା ବେଳେ ପୁରୁଷ ରୋଗୀଙ୍କ ସଂଖ୍ୟା 1606, ମହିଳା ରୋଗୀଙ୍କ ସଂଖ୍ୟା 626, ଏଡ୍ସରେ ଆକ୍ରାନ୍ତ ଶିଶୁଙ୍କ ସଂଖ୍ୟା 119 ଏବଂ ତୃତୀୟ ଲିଙ୍ଗଙ୍କ ସଂଖ୍ୟା 66 ଥିବା ନେଇ ସିଡିଏମ୍ଓ ଭାରତୀ ଭୂଷଣ ବରାଳ ସୂଚନା ଦେଇଥିଲେ। ତେବେ ସେଥିମଧ୍ୟରୁ 1503 ଜଣଙ୍କୁ ମଧୁବାବୁ ପେନସନ ଯୋଜନାରେ ସାମିଲ କରାଯାଇଛି ବୋଲି ମଧ୍ୟ କହିଥିଲେ। ଅପରପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ସାରସ୍ୱତ ଫାର୍ମାସି କଲେଜ ଛାତ୍ରଛାତ୍ରୀମାନେ ଏଡ୍ସ ସଚେତନତା ସ୍ଲୋଗାନ ଦେଇ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ।